ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇଆସିଛି ସତ ଭୂତ ଘଟଣା ଦ ସୁପର ନ୍ୟାଚୁରାଲ ଏକ୍ସପିରିଏନ୍ସ ବ୍ରହ୍ମ ରାକ୍ଷସ। ଆପଣଙ୍କ ନାଁ ତ ନିଶ୍ଚିନ୍ତ ଶୁଣିଥିବେ। ଆସ ପ୍ରଥମେ ଜାଣିବା ବ୍ରହ୍ମ ରାକ୍ଷସ କ'ଣ। ବ୍ରହ୍ମ ଆଉ ରାକ୍ଷସ ମାନେ ଗୋଟେ ଏମିତି ବ୍ରାହ୍ମଣ ଯିଏ ରାକ୍ଷସରେ ବଦଳି ଯାଇଛି, ଯାହାକୁ ଆମେ କହୁଛେ ବ୍ରହ୍ମ ରାକ୍ଷସ। ଇଏ ସାଧାରଣତଃ ବ୍ରାହ୍ମଣ ଜାତିର ଲୋକମାନେ ଅଟନ୍ତି, ଆଉ ଯେଉଁମାନଙ୍କ ପାଖରେ ଅଧିକ ଜ୍ଞାନ ଥିବ, ଅଧିକ ନଲେଜ ଥିବ, ଆଉ ଏମାନେ ତାଙ୍କ ଜ୍ଞାନକୁ, ତାଙ୍କ ଦକ୍ଷତାକୁ ଖରାପ କାମରେ ବ୍ୟବହାର କରିଥିବେ ନିଜ ସ୍ୱାର୍ଥ ପାଇଁ। ଆଉ ଏମାନଙ୍କ ମୃତ୍ୟୁ ପରେ ଏମାନେ ବଦଳି ଯାଆନ୍ତି ବ୍ରହ୍ମ ରାକ୍ଷସରେ। ଆଉ ଏମାନେ ବହୁତ ଶକ୍ତିଶାଳୀ ଆଉ ବହୁତ ଖତରନାକ ବି। ଆଉ ଯଦି ବ୍ରହ୍ମ ରାକ୍ଷସ ଗୋଟେ ଥର କାହା ପଛରେ ପଡ଼ିଯିବ, ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ, ତାକୁ କେହି ବି ବଞ୍ଚେଇ ପାରିବେନି। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବ୍ରହ୍ମ ରାକ୍ଷସକୁ ସାମ୍ନା ବି କରିପାରିବେ। ଆଉ ଏମିତି କିଛି ସ୍ପେଶାଲ ରାଶିର ଲୋକମାନେ ଅଛନ୍ତି ଯେଉଁମାନେ ବ୍ରହ୍ମ ରାକ୍ଷସକୁ ମୁକ୍ତି ବି ଦେଇପାରିବେ। ଏମାନେ ସାଧାରଣତଃ ଏତେ ସହଜରେ ଦେଖାଯାଆନ୍ତିନି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସାଥିରେ ଏତେ ସହଜରେ କଣ୍ଟାକ୍ଟ କରିପାରିବେ। ଆଉ ଏମାନଙ୍କ ରହିବା ପାଇଁ ସବୁଠୁ ବେଷ୍ଟ ଜାଗା, ସବୁଠୁ ଭଲ ଜାଗା ହେଉଛି ଅଶ୍ୱସ୍ଥ ଗଛ। ଆମ ହିନ୍ଦୁ ଧର୍ମରେ ଏମିତି ଅଛି, ଆମ ହିନ୍ଦୁ ଲୋକମାନେ ବି କୁହନ୍ତି ଯେଉଁ ଅଶ୍ୱସ୍ଥ ଗଛ ଉପର ଶୁଖି ଯାଇଥିବ ଆଉ ତଳ ସବୁ ଗଛପତ୍ର ଥିବ, ଡାଳପତ୍ର ଥିବ, ତାହେଲେ ସେ ଗଛରେ ବ୍ରହ୍ମ ରାକ୍ଷସ ରୁହେ। ଆଉ ଏମିତି ଗଛକୁ କେହି ବି ପୂଜା କରନ୍ତିନି। ଅଶ୍ୱସ୍ଥ ଗଛରେ ବ୍ରହ୍ମା ଠାକୁର ବି ରୁହନ୍ତି। ଯେଉଁ ଗଛର ଉପରେ ଗଛପତ୍ର ସବୁ ଥିବ, ତଳ ସମ୍ପୂର୍ଣ୍ଣ ଶୁଖି ଯାଇଥିବ, ତାହେଲେ ସେଇ ଗଛରେ ବ୍ରହ୍ମା ଠାକୁର ରୁହନ୍ତି। ଆଉ ଦୁଇଟା ଯାକ ସେମ୍ ଥିବ, ଉପର ଗଛପତ୍ର ଥିବ, ତଳ ବି ସେମିତି ଡାଳପତ୍ର ଥିବ, ତାହେଲେ ସେ ଗଛକୁ ଲୋକମାନେ ପୂଜା କରନ୍ତି। ଏମିତି ଆମ ହିନ୍ଦୁ ଧର୍ମରେ ଅଛି। ଆଉ ଏମାନେ ବହୁତ ଶକ୍ତିଶାଳୀ, ବହୁତ ପାୱାରଫୁଲ୍। ଆପଣମାନେ କେବେ ବି ଇମାଜିନ୍ କରିପାରିବେନି। ଆଜି କିଛି ଏମିତି ଇନସିଡେଣ୍ଟ ହେଲା, ଏମିତି ଘଟଣା ହେଲା ଆମର ଏଇ କାହାଣୀରେ। ଯେତେବେଳେ ଗୋଟେ ଫ୍ୟାମିଲି ସହ ସାମ୍ନା ହେଲା ଗୋଟେ ବ୍ରହ୍ମ ରାକ୍ଷସ ସାଥିରେ, କ'ଣ ସେମାନେ ତାଠୁ ବଞ୍ଚିପାରିଲେ? ନା, ସେମାନେ ସେମାନଙ୍କ ଆଗରେ ବଳି ପଡ଼ିଲେ। କାହିଁକି ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଏମିତି કોઈ ରିଏଲ୍ ଷ୍ଟୋରି ଅଛି, ରିଏଲ୍ ଇନସିଡେଣ୍ଟ ଅଛି, ଆପଣଙ୍କ ପର୍ସନାଲ୍ ଜିମେଲ୍ ଆଇଡ଼ିରେ, ଇନଷ୍ଟା ଆଇଡ଼ିରେ ସେୟାର କରିପାରିବେ। ତା ସାଥିରେ ସାଥିରେ ଏମିତିର ହ୍ୱାଟ୍ସଆପ୍ ନମ୍ବର ଯେଉଁଥିରେ ଆପଣମାନେ ରିଏଲ୍ ଭିଡ଼ିଓ ଫୁଟେଜ୍, ଫଟୋ, ଭଏସ୍ ମେସେଜରେ ବି ଷ୍ଟୋରି ଆମକୁ ସେୟାର କରିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। तो फ्रेंड्स, ये कहानी हूँ रमाकांत उपाध्याय जी कि गाँव रोते बड़ पुओ आर्मी रे जॉइनिंग होता, आर्मी रे सिलेक्शन होते। एमाने प्रथम बहुत बड़ छोट घर रोते, किंतु जिते पुओ आर्मी रे जॉइनिंग है, धीरे धीरे आर्थिक अवस्था चेंज है। एमाने भाविले कि आम छोट घर छाड़ी बड़ घर रहा, से गाँव में घर खोजा आरंभ कले। आ रमाकांत आउ गोटे पुओ थे जार ना हूँ महेश उपाध्याय। पुओ बड़ पुओ आर्मी थे, तो सी वर्ष को थे गाँव को आसती, आने घर सब कम ये बाप पुओ को करने को पड़ूला। तो घर खोजिले, घर खोजु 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 से गोटे बहुत बड़ घर मिलला, जो घर बहुत वर्ष पुराना घर था। आ से घर को कहीं भी जावासवा कर से घर ब्रिटिश अमल घर था। आ से घर ब्रिटिश माने रोते, से छाड़ी पलैते। आ से घरे कौन पारानॉर्मल जिनस नाला, से घर कहीं जावासवा करते। आ से घर लगी गोटे अगणा था, से अगणारे बहुत बड़ बरगछ था। आपण तो जानते पुराना घर मान बरगछ रुहे। तो भाविले कल ठीक अच्छे, आम पैसा को देखिकी ये घर बहुत बड़ अच्छे, आम रहीपर। तो से भाविले से घर से नेले, से घर को सफा सुतरा कले, से घर रिप्रिंट कले। से घर रहा गृह प्रवेश पूजा और सत्यनारायण पूजा कर प्रथम गृह प्रवेश पूजा, तापर सत्यनारायण पूजा कर। तो जो दिन गृह प्रवेश पूजा आरंभ है, से दिन घर को 50 ରୁ 60 जन लोक आसते। और समस्ते समस्ते ब्राह्मण थे, और समस्ते समस्त को जानी। गृह प्रवेश यज्ञ जो आरंभ है, जो पंडित यज्ञ जो पंडित पूजा करते मंचे मंत्र पढ़ुले, और समस्त गोटे सब लक्ष्य कले। जो पंडित मंत्र पढ़ुले समस्ते देखिले कि पंडित जो मंत्र पढ़ुन साथी साथी आउ किए मंत्र को रिपीट कर मधुर स्वर से शब्द को, से श्लोक को
ଅତି ସୁନ୍ଦର ସୁରରେ ରିପିଟ୍ କରୁଛି। ଆଉ ସମସ୍ତେ ଆଶ୍ଚର୍ଯ୍ୟ ଜଣଙ୍କୁ ଦେଖିଲେ, କହିଲେ କିଏ ସେ ମନ୍ତ୍ରକୁ ପଢ଼ୁଛି। ଆଉ ଯେଉଁ ପଣ୍ଡିତ ବସିଥିଲେ ତାକୁ ଲାଗିଲା କହିଲେ କିଏ ଗୋଟେ ହେଇଥିବ ଯିଏ ସେ ମନ୍ତ୍ରକୁ ଜାଣିଛି ଆଉ ସେ ପଢ଼ୁଛି। ଆଉ ପଣ୍ଡିତ ସେଥିପାଇଁ ପରେ ଧ୍ୟାନ ଦେଲେନି। ତାପରେ ଗୃହ ପ୍ରବାହିତ ପୂଜା ଶେଷ ହେଲା। ପରେ ତାପରେ ଏମାନେ ଆଉ ଘର କିଛି କାମ ବାକି ରହିଯାଇଥିଲା, ଏମାନେ ଘର କିଛି କାମ କଲେ। ତାର 10-15 ଦିନ ପରେ ଏମାନେ ସତ୍ୟନାରାୟଣ ପୂଜା ଆରମ୍ଭ କଲେ। ତାଙ୍କ ଗାଁ ଯେଉଁ ପଣ୍ଡିତ ଥିଲେ ସତ୍ୟନାରାୟଣ ପୂଜା ତାଙ୍କର କିଛି ଅଲଗା ପ୍ରକାର ସତ୍ୟନାରାୟଣ ପୂଜା ହେବ। ଦେଖ ଯେତେବେଳେ ଯଜ୍ଞ ତାଙ୍କର ହେବ ଚାରିପଟେ ବର୍ଗଚିତ୍ର ଟାଇପ୍ର ଥିବ ଆଉ ତାରି ମଝିରେ ସବୁ ଯଜ୍ଞ ସାମଗ୍ରୀ ସବୁ ଜିନିଷ ସବୁ ଖଞ୍ଜା ହେବ। ଆଉ ଏଇସବୁ ଜିନିଷକୁ ପିଢ଼ି ପରେ ପିଢ଼ି ଶିଖି ଆସୁ ମଝିରେ କିଛି ଭୁଲ ହେଇଯିବ। ତ ଯେଉଁ ପଣ୍ଡିତ ଥିଲେ ସେ ଯଜ୍ଞ ସାମଗ୍ରୀକୁ ପାଟର୍ନ ୱାଇଜ୍ ସବୁ ଖଞ୍ଜୁଥିଲେ। ଏମିତି ଖଞ୍ଜୁ ତାଙ୍କର କିଛି କାମ ପଡ଼ିଲା ଆଉ ସେ ଖଞ୍ଜିକି ତାଙ୍କ କାମ କରିବାକୁ ଗଲେ। ସେ କାମ କରିକି ଆସିଲେ ଆଉ ଆସିଲା ପରେ ସେ ଦେଖିଲେ ଯେମିତି ଖଞ୍ଜିଥିଲେ ତାଠୁ ଆହୁରି ପରଫେକ୍ଟ ଟାଇପ୍ରେ ଆହୁରି ଖଞ୍ଜା ହେଇଛି। ସେ ଦେଖିକି ଭାବିଲେ, କହିଲେ କିଏ ତ ଗୋଟେ ମୋଠୁ ବଡ଼ ଜ୍ଞାନୀ ଅଛି, ଆଉ ଯିଏ ଜ୍ଞାନୀ ଅଛି ସେ ମୋଠୁ ମୋତେ ମଜା ଉଡ଼େଇବା ପାଇଁ ଏମିତି ସବୁ କରୁଛି। ତାପରେ ଯଜ୍ଞ ଆରମ୍ଭ ହେଲା ପରେ ପଣ୍ଡିତ ମନ୍ତ୍ର ପଢ଼ିଲେ। ଯେତେବେଳେ ପଣ୍ଡିତ ମନ୍ତ୍ର ପଢ଼ିଲେ ତାଙ୍କ ସାଥିରେ ସିଏ ବି ସେଇ ଶ୍ଲୋକକୁ ସେଇ ମନ୍ତ୍ରକୁ ରିପିଟ୍ କରୁଥିଲା। ଆଉ ଏଇଟା ସମସ୍ତେ କ୍ଲିୟରଲି ଶୁଣିପାରୁଥିଲେ। ଏଇ ସାଉଣ୍ଡ ଘର ଭିତରୁ ଆସୁନଥିଲା, ଘର ବାହାରୁ ଆସିଥିଲା, ସେ ବର ଗଛରୁ ଆସିଥିଲା। ସମସ୍ତେ ବି ଜାଣିପାରୁଥିଲେ। ପଣ୍ଡିତ ଜାଣିକି ଆଶ୍ଚର୍ଯ୍ୟ ହେଇଗଲା, କହିଲା ବର ଗଛରୁ ସାଉଣ୍ଡ କେମିତି ଆସୁଛି। ଆଉ କେହି ବି ଏହା ପଛରେ ଧ୍ୟାନ ଦେଲେନି। ଠିକ୍ ଅଛି। ତାପରେ ମନ୍ତ୍ର ସତ୍ୟନାରାୟଣ ପୂଜା ଶେଷ ହେଲା ପରେ ଏମାନଙ୍କର ଆଉ ଗୋଟେ ବି କାମ କରିବା ବାକି ରହିଯାଇଥିଲା। ଯେତେବେଳେ ତାଙ୍କ ଗାଁ ସତ୍ୟନାରାୟଣ ପୂଜା ହେବ ସେମାନେ କ'ଣ କରନ୍ତି ନା ଆଉ ଗୋଟେ କାମ ଯେଉଁ ବ୍ରହ୍ମାଙ୍କ ମନ୍ଦିରକୁ ଯିବେ, ଘର ଶାନ୍ତି ପ୍ରତିଷ୍ଠା ପାଇଁ ବ୍ରହ୍ମାରେ ମନ୍ଦିରରେ ପୂଜା କରିକି ଆସିବେ। କିନ୍ତୁ ଏମାନଙ୍କ ଅନ୍ୟ ମନସ୍କରେ ସେ କାମକୁ ଭୁଲି ଯାଇଥିଲେ କରିବା ପାଇଁକା। ତାପରେ ସେମାନେ ସମସ୍ତେ ସେଇ ଘରେ ରହିଲା ପରେ ଏମିତି ଗୋଟେ ଦିନ କ'ଣ ହେଇଛି, ରମାକାନ୍ତ ତାଙ୍କ ୱାଇଫ୍ ଘରେ ରୋଷେଇ କରୁଥିଲେ। ଏମିତି ରୋଷେଇ କରୁ କିଛି ତରକାରୀ କରିଥିଲେ, ପିଆଜ ଆଉ ରସୁଣ ପକାଇଥିଲେ। ଏମିତି ରୋଷେଇ କରୁଥିଲେ ତାକୁ ଗୋଟେ ସାଉଣ୍ଡ ଆସିଲା, କହିଲେ ରସୁଣ ପିଆଜ ଫୋପାଡ଼, ଆମ ଘରେ କେହି ବି ଖାଉନାହାନ୍ତି। ରମାକାନ୍ତ ପଛକୁ ବୁଲିକି ଦେଖିଲା କିଏ କହିଲା କିଏ। ତାପରେ ସେ ପୁଣି ରୋଷେଇ କରିବା ଆରମ୍ଭ କଲେ। କିଛି ସେକେଣ୍ଡ ପରେ ଚୁଲି ଅଟୋମେଟିକ୍ ଲିଭିଗଲା। ସେ ଭାବିଲେ କିଛି ବି ପବନ କିଛି ଲିଭିଲା କେମିତିକା। ଆଉ ତାଙ୍କ ସେଇଠି ଅଛି। ସେଠି ଲଗେଇବାକୁ ଚେଷ୍ଟା କଲେ କିନ୍ତୁ ଚୁଲି ଲାଗିଲାନି। ପୁଣି ଥରେ କହିଲା ପିଆଜ ରସୁଣ ଫୋପାଡ଼। ସେ ପରେ ଭୟ କରିଗଲା, ନା ଏପଟୁ ଦେଖିଲା ନା ସେପଟ ଦେଖି ସେ ତ ଧାଇଁକି ଘର ବାହାରକୁ ପଳେଇଲା। ତାର କିଛି ସମୟ ପରେ ରମାକାନ୍ତ ଆସିଲା ତାଙ୍କ ୱାଇଫ୍ ସବୁ କଥା କହିଲା। ରମାକାନ୍ତକୁ ଲାଗିଲା କି ତୁମେ କାହିଁ ବେକାରଟାକୁ ଭୟ କରୁଛ, ଏଇସବୁ କଥା ତ ମୁଣ୍ଡରେ ଚାଲୁଛି, ସେମିତି କିଛି ବି ନୁହଁ। ସେ ପୁରାପୁରି ଭୟ କରିଗଲା। ଆଉ ଆପଣମାନେ ତା ଜାଗାରେ ଥାନ୍ତେ ଯଦି ତାହେଲେ କ'ଣ ହେଇଥାନ୍ତା। ଆଉ ସେଇ ଦିନଠୁ ସେ ଯେତେବେଳେ ବି ଘରେ ରୋଷେଇ କଲା କେବେ ବି ହେଲେ ରୋଷେଇରେ ପିଆଜ ରସୁଣ ପକାଇଲାନି। ଏ କଥା ଘରେ କେହି ବି ଜାଣିନାହାନ୍ତି। ରମାକାନ୍ତ ଆଉ ତାଙ୍କ ୱାଇଫ୍ ଦୁଇ ଜଣ ମିଶିକି ଏ ବିଷୟରେ କଥାବାର୍ତ୍ତା ହେଲେ। ଆଉ କରଣର ଦାଦା ଆଉ ରମାକାନ୍ତ ଦୁଇ ଜଣ ସାଙ୍ଗ ମିଶିକି ବ୍ରହ୍ମବାବାଙ୍କ ମନ୍ଦିରକୁ ଗଲେ। ବ୍ରହ୍ମବାବାଙ୍କ ମନ୍ଦିରରେ ପହଞ୍ଚିଲେ ରମାକାନ୍ତ ଦେଖିଲେ ଗୋଟେ ସାଧୁକୁ, ଯେଉଁ ସାଧୁ ଆଗ ସେ ଟିକେ କେବେ ହେଲେ ରହୁନଥିଲେ। ରମାକାନ୍ତ ଭାବିଲେ ଏ ସାଧୁ ପୁଣି ଏଠି କେମିତି ଆସିଲେ, ଏ ତ କେବେ ଏଠି ରହୁନଥିଲେ। ଯାହା ବି ହଉ ଆଉ ଦୁଇ ଜଣ ଗଲେ ସେଠି ସାଧୁକୁ ମୁଣ୍ଡିଆ ମାରିଲା ପରେ ସେ ଦୁଇ ଜଣ ସାଧୁକୁ ଚିହ୍ନି ନଥିଲେ, ହେଲେ ସାଧୁ ଏ ଦୁଇ ଜଣଙ୍କୁ ଭଲ ଭାବରେ ଚିହ୍ନିଥିଲା। ସାଧୁ ରମାକାନ୍ତ ଦେଖିକି କହିଲେ କିଛି ଜୀବନରେ କିଛି ବଡ଼ କାମ କରିବା ପୂର୍ବରୁ ପ୍ରଥମେ ଘରର ବଡ଼ ଲୋକଙ୍କୁ ପଚାରିବା ଦରକାର। ଏତିକି କହିଲା ପରେ ରମାକାନ୍ତ ପଚାରିଲେ, ଗୁରୁଜୀ ମୋର କିଛି ଭୁଲ ହେଇଯାଇଛି କି? ସାଧୁ କହିଲେ 24 ବର୍ଷ ହେଲାଣି ସେ ବ୍ରହ୍ମ ରାକ୍ଷସ ମୁକ୍ତି ମାଗୁଛି। ରମାକାନ୍ତ କିଛି ବି ବୁଝିପାରିଲାନି। ଏ ସାଧୁକୁ ମୁଣ୍ଡିଆ ମାରିଲା, ଆଉ ସାଧୁ ଆଉ କିଛି କହିବା ପୂର୍ବରୁ ସେ ଭଏସ୍ଠୁ ପଳେଇ ଆସିଲା। ଆଉ ଆପଣମାନେ ଭାବିପାରୁଥିବେ, ଆପଣ କିଛି ମନ୍ଦିରକୁ ଯାଇଥିବେ ଆଉ ଗୋଟେ ସାଧୁ ଦେଖିବେ ଆପଣଙ୍କୁ, ଆପଣ ସାଧୁକୁ ଚିହ୍ନି ନଥିବେ, ଆଉ ସାଧୁ ଯଦି ଆପଣଙ୍କୁ ଏମିତି କହିବ ତାହେଲେ କ'ଣ ହେବ। ସେ ଘରକୁ ଆସିଲା ପରେ ଏହା ବିଷୟରେ ଘର ଲୋକଙ୍କୁ ସବୁ କହିଲା ପରେ ଘର ଲୋକ କହିଲେ
ଯା ସେ ସାଧୁଙ୍କ ସାଥିରେ ପୁଣି ଦେଖା ହେଇକି କଥା ହେଇକି ଆସେ। ରମାକାନ୍ତ ପୁଣି ଥରେ ଗଲା ସେ ମନ୍ଦିରକୁ। ସାଧୁଙ୍କୁ ବହୁତ ଖୋଜାଖୋଜି କଲା, କେଉଁଠି ବି ପାଇଲାନି। ଭାବିଲା ବୋଧେ କୁଆଡ଼େ ପଳେଇଛନ୍ତି। ସେ ପୁଣି ଥରେ ଘରକୁ ଆସିଲା। ଘରକୁ ଆସିଲା ପରେ ତାପରେ କ'ଣ ହେଲା, ତାପରେ ମୁଁ ଆଉ କହିବିନି। ଆପଣମାନେ ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ କହିବି ଆଉ ଆପଣମାନଙ୍କୁ। ଯଦି ଆପଣଙ୍କୁ ମୋ ଷ୍ଟୋରିଟି ଭଲ ଲାଗୁଛି, ଯଦି ମୁଁ କହୁଛି ଭଲରେ, ତ ଆପଣ ଭିଡ଼ିଓ ଦେଖନ୍ତୁ। ହଁ, ଯଦି ଏଇ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଲାଗିଛି ତାହେଲେ ମୋତେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ, ମୁଁ ୟା ପରେ ଭିଡ଼ିଓ ବନେଇବି। ତ ଆଜି ପାଇଁକା ଏତିକି। ଦେଖା ହେବ ଆପଣଙ୍କ ସାଥିରେ ଆଉ ଗୋଟେ ନୂଆ ଭୂତ ଷ୍ଟୋରିରେ, ନୂଆ କାହାଣୀରେ। ତ ସେ ପର୍ଯ୍ୟନ୍ତ ଲଭ୍ ୟୁ ମାଇ ଅଲ୍ ସବସ୍କ୍ରାଇବର୍।